ନମସ୍ତେ ଦର୍ଶକ ବନ୍ଧୁ, ମୁଁ ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ନର୍ସରୀ, ଏଲ୍କେଜିରେ ଛୁଆମାନଙ୍କର ସିଲାବସ୍ କ'ଣ ଥାଏ, ସେମାନେ କ'ଣ କ'ଣ ଜାଣିବା ଦରକାର, ସେ ଟପିକ୍ ଉପରେ ଭିଡ଼ିଓଟି ବନେଇଛି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖନ୍ତୁ, ଇଂଲିଶରେ ପ୍ରଥମେ ସେମାନଙ୍କୁ ଷ୍ଟ୍ରୋକ୍ସ ଜଣାଇବା ଦରକାର, ତାପରେ ଲେଟର୍। ଲେଟର୍ ଲେଖିବା ପୂର୍ବରୁ ଷ୍ଟ୍ରୋକ୍ସ ସେମାନେ ଜାଣିଥିବା ନିହାତି ଦରକାର। ତାପରେ vowels, consonant, two blend words, three blend words, ଏସବୁକୁ ରିଭିଜନ୍ କରାଇବେ। ନେକ୍ସଟ ମ୍ୟାଥରେ ଆସିବ ଆପଣଙ୍କୁ number 0 to 100, tens place, ones place, big small numbers, addition, number names, revision. Revision means ଏସବୁକୁ ରିଭିଜନ୍ କରିବେ। ଇଭିଏସ୍ ମାନେ ସାଇନ୍ସରେ myself, my family, my body parts, community helpers, animal, birds, insects, modes of transport, healthy, unhealthy food, plants, festivals, safety, good habits, seasons, uses of water. ଆଉ କିଛି ଆକ୍ଟିଭିଟି ମ୍ୟାଥ୍ ଉପରେ ଥାଏ, ଯେଉଁଟାକି big and small, tall and short, fat and thin, long and short, more and less, half full, empty, hot and cold, heavy and light, before and after, near and far. କଲର୍ସରେ ଆପଣମାନେ ତାଙ୍କୁ ପ୍ରାଇମେରୀ କଲର୍, ସେକେଣ୍ଡାରୀ କଲର୍ ଦୁଇଟା ବିଷୟରେ ନିଶ୍ଚୟ ଶିଖେଇବେ। ସେପ୍ରେ ସେମାନେ ଜାଣିବା ଦରକାର circle, square, triangle, semi circle, rectangle, star, oval, cylinder, heart, diamond. Revision. ଆପଣଙ୍କୁ ଯଦି ଏଇ ୱାର୍କସିଟ୍ଟା ଦରକାର, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ପଠାଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.